ବହୁତ ବହୁତ ଧନ୍ୟବାଦ। ତ ରାଇଟ୍ ମେମୋରି କିଛିଟା ଆମର ଭୁଲ ଥିଲା ଯେନ୍ଟାକି ମାନେ ଆମେ ନିଜେ ଆକ୍ସେପ୍ଟ କରୁଛୁ ଆମ ଭୁଲ ହେ ଅଜାଣତରେ ହଉ କି ଜାଣତରେ ହଉ ନିହାତି ଭାବେ ଭୁଲ ହେଇଯାଇଛି। ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ମାନେ ଆମର ସମସ୍ତଙ୍କର ପ୍ରିୟ କମେଡ଼ିଆନ ଯୋଗେଶ ଜୈଜଙ୍କର ନୂଆ ଗୀତ ଯେନ୍ଟାକି ରାଇଡ଼ ମାମା, ଆପଣମାନେ ତ ସମସ୍ତେ ଦେଖିଥିବେ। ରାଇଡ଼ ମାମା ଗୀତଟା ଯୋଗେଶ ଜୈଜଙ୍କର ୟୁଟ୍ୟୁବ ଚ୍ୟାନେଲ ଜୋଜୋ ଜେଫାଇ ପ୍ରଡ଼କ୍ସନରେ ରିଲିଜ ହେଇଥିଲା, ଆଉ ସେ ଭିଡ଼ିଓଟା ବହୁତ କମ୍ ସମୟ ଭିତରେ ଲକ୍ଷାଧିକ ଭ୍ୟୁଜ୍ ବି ଯାଇଥିଲା। ହେଲେ ସେ ଭିଡ଼ିଓରେ କାଣା ଗୋଟେ ଏନ୍ତା ମିଷ୍ଟେକ୍ କରିଥିଲେ ଯେନ୍ଥିର୍ ଲାଗି କି ଯୋଗେଶ ଜୋଜୋ ସେ ଗୀତକେ ଡିଲିଟ୍ କଲେ, ଆଉ ଫେର୍ ଥରେ ସେ ଗୀତକେ ରିଅପଲୋଡ଼ କଲେ। କାରଣଟା କାଣା ଯେ ଆପଣମାନଙ୍କୁ ଡିଟେଲ୍ସ ଭାବେ ଆମେ ଜଣେଇଦେମା। ଭିଡ଼ିଓକେ ମୁଲ୍ କରବାର ଆଗରୁ ଆପଣମାନଙ୍କୁ ଅନୁରୋଧ କର୍ମି, ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନେ ଜାଣିପାରିବେ ରାଇଡ଼ ମାମା ଗୀତକେ ଡିଲିଟ୍ କରବାର ପଛେ କାଣା କାରଣ ଥିଲା ଯେ। ଆଜ୍ଞା ମାନେ ଯୋଗେଶ ଜୋଜଙ୍କ ରାଇଡ଼ ମାମା ଗୀତଟା ଏନ୍ତା ଗୋଟେ ପ୍ରୋଜେକ୍ଟ ଯେ ସେ ଆମର ପଶ୍ଚିମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କଳା ସଂସ୍କୃତିକେ ବର୍ଣ୍ଣନା କରିଛନ୍। ଆଉ ସେ ଗୀତରେ ପଶ୍ଚିମ ଓଡ଼ିଶାର ପ୍ରାୟ ଫେମସ୍ ଜିନିଷ୍ମାନଙ୍କୁ ସେ ଦର୍ଶେଇଛନ୍। ହେଲେ ସୋନପୁର ଜିଲ୍ଲାର ବାବଦରେ ସେ କିଛି ନି କହି ସେଥିର୍ଲାଗି ତାଙ୍କର ଫ୍ୟାନ୍ମାନେ ବହୁତ ମନ୍ଦୁକ କରିଥିଲେ, ଆଉ ବହୁତ ଲୋକ କମେଣ୍ଟ ଆଉ ମେସେଜ୍ ବି କରିଥିଲେ ତାହାକୁ। ସେଥିର୍ଲାଗି ସେ ଗୀତକେ ଟିକେ ମୋଡ଼ିଫାଏ କରବାର୍ ଲାଗି ଗୀତକେ ଯେନ୍ ଲେଖିଛନ୍ ଶୁଭମ ପ୍ରଧାନ ତାହାଙ୍କୁ ଡକେଇଥିଲେ ଆଉ କିଛି ଚେଞ୍ଜ କରିଥିଲେ। ଶୁଭମ ପ୍ରଧାନ ନିଜେ ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲେ ଆଉ ଫ୍ୟାନ୍ମାନଙ୍କୁ କ୍ଷମା ମାଗିଥିଲେ, ଆପଣମାନେ ଦେଖିଦଉନ୍। ସରି ଫର୍ ଇନକନଭିନିଏନ୍ସ ହ୍ୟାସ୍ଟ୍ୟାଗ୍ ରାଇଡ଼ ମାମା 31 ଡିସେମ୍ବରରେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜୋଜୋ ଜେଫାଇ ପ୍ରଡ଼କ୍ସନ୍ ଚ୍ୟାନେଲରେ ଗୋଟେ ସଙ୍ଗ୍ଟେ ଛଡ଼ା ହେଇଥିଲା ରାଇଡ଼ ମାମା। ସେଥିର୍ଲାଗି ଗୋଟେ କଣ୍ଟ୍ରୋଭର୍ସିଟିଟେ ଉଠିଛେ କି ଆମେ ସୋନପୁରର ନେମ୍ ୟୁଜ୍ ନାଇଁ କରି, ତ ଆମେ ସଭେ ଦିଲ୍ ସେ ସରି କହୁଛୁଁ, ଆମର ହେନ୍ତା କିଛି ଇଣ୍ଟେନ୍ସନ୍ ନେଇଥାଏ କି ଜାନି ଜାନି ସୋନପୁରକେ ଇଗ୍ନୋର ନାଇଁ କରି। ତ ଆମେ ସଙ୍ଗ୍କେ ଆଉ ଘେ ଅପଲୋଡ଼ କରୁଛୁଁ, ଲାଇରିକ୍ସକେ ଟିକେ ଚେଞ୍ଜ କରିକିରି ଆଜିର ସନ୍ଧ୍ୟା 5 ବଜେ। ସୋ ଆପଣମାନଙ୍କର ସପୋର୍ଟ ଦରକାର, ଯେତେ ହେଇପାରବା ଆଜି ସନ୍ଧ୍ୟାରେ ଗାନାଟାକେ ସେୟାର କରବେ। ଲଭ୍ ୟୁ ଗାଇସ୍, ଜୟ ମା ସମଲେଇ। ତ ସେ ଗୀତ ବାବଦରେ ଯୋଗେଶ ଜୋଜୋ ବି ନିଜେ ଲାଇଭ୍ ଆସିକିରି ସେ କହିଥିଲେ ଯେ ଆମର ଭୁଲ ହେଇଯାଇଛେ ବୋଲିକିରି। ତ ଆପଣମାନେ ଦେଖିଦଉନ୍ ଯୋଗେଶ ଜୋଜୋ କାଣା କହୁଥିଲେ। ଭୁଲ କରିଛୁ, ଆକ୍ଚୁଆଲ ଲିରିକ୍ସିଷ୍ଟକେ ଆମେ ଡକେଇକିରି ଫେର ଥରେ ଆମେ ବସିଲୁ, ଲିରିକ୍ସ ଚେଞ୍ଜ କଲୁ କିଛି, ତାପରେ ଆମେ ଆଜି ସନ୍ଧ୍ୟା 5 ବଜେ ଫେର ଥରେ ରାଇଟ୍ ମାମାରେ ଅପଲୋଡ଼ କର୍ମୁ, ଯେନ୍ଥିରେ କି ଆମେ ସୋନପୁର ଡିଷ୍ଟ୍ରିକ୍ଟ ବାବଦରେ ଯେନ୍ଟା ବି ଆମର ଭୁଲ ଚୁକ୍ ହେଇଯାଇଥିଲା ସେ ଜିନିଷ୍କେ ଆମେ ସଂଶୋଧନ କରିକିରି ଆମର ତାର୍ମାନେ ନେକ୍ସଟ ଫୁଲ୍ ସଙ୍ଗ୍ ଫେର୍ ଛଡ଼ାହେବା। ତ ଆଇ ହୋପ୍ ଯେ ଆପଣମାନେ ଜାଣିପାରିଥିବେ କାଁ ହେଲା ଯେ ରାଇଟ୍ ମାମା ଗୀତଟା ଡିଲେଟ୍ ହେଇଥିଲା ଆଉ ଫେର୍ ଘାଏ ଅପଲୋଡ଼ ହେଲା। ଆମର ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛେ, ଆପଣମାନେ ଯାଇକିରି ରାଇଡ଼ ମାମା ଗୀତକେ ଦେଖୁନ୍ ଆଉ ସବୁଆଡ଼େ ସେୟାର କରୁନ୍। ଯୋଗେଶ ଜୋଜଙ୍କର ନୂଆ ଗୀତ ଯେନ୍ଟାକି ରାଇଡ଼ ମାମା ଜୋଜୋ ଜେଫାଇ ପ୍ରଡ଼କ୍ସନରେ ରିଲିଜ୍ ହେଇଛେ। ଆଜିର ଭିଡ଼ିଓଟା ଏତ୍କି ଥିଲା, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓମାନେ ଦେଖ୍ବାର୍ ଲାଗି ସୁଯୋଗ ମିଳିବ। ଜୟ ହିନ୍ଦ୍, ଜୟ ଭାରତ।